श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्द माधवम्। भागवत महापुराण नवम स्कन्ध त्रयोविंश अध्याय। श्रीशुक उवाच अनुरवंशे तीनि सुत शुण राजन परीक्षित सर्वानुजे चक्षु एवेनि परीक्षु सहित एतिनि सर्वानुपुत्र काल नर सञ्जय ताहार कुमार जनमे जय तार सुत तातहु महाशाल जात तहु जे महामान जात ताहार हेले दुई सुत से महामान बीर्य घेनी तिथिक्षु सानर बेनी श्री विजय बर कृमि दक्ष ए चारि कुमार प्रत्यक्ष उसिनर बीर्जे जात होइले जगते विदित होइले शिवी बीर्जे जन्म अद्भुत ताहांकर कर्म वृषदर्थ सुबीर दुई मद्रके कय चारि होई तितिक्षु पुत्र रुद्ररथ अद्भुत ताहांक चरित ताहार पुत्र अटे होम सुतपा तार पुत्र नाम सुतपा पुत्र बळी होई बने तपस्वी रूप दही रहिला संसार उपेक्षी संसार मिथ्या प्राय देखी बळीर क्षेत्रे षडात्म जे जन्मिले दीर्घतमा बीर्जे अंग बंग कलिंग तीनि शुंभपुंड जे ओड्र घेनी आपणा नामे राज्य करी अंग बंग कलिंग पुरी शुंभपुंड ओड्रकु घेनी एमंते हेले देश तीनि एसट देशे होई राजा पालिले पूर्व देश प्रजा अंगत नय खल पान दिवीरथ तार नंदन धर्मरथ जे तार सुत तातहु जन्म चित्र रथ से चित्र रथ वंशहीन लोमपाद ता ख्यात नाम दशरथर सखा सेहि अपुत्र तार वंश चाहि शांता कन्या को देला नेई अति आनंदे तोष होई से कन्या ऋष्य शृंगे देले वेद विधाने विवाह कले पूर्वे से लोमपाद देशे ता देशे इंद्र नवर से राजा देशे बेश्यागण गले से मुनि तपोवन ताहांक नृत्य वाद्य गीते विभ्रम जन्मे ऋषि चित्ते गणिका गीत नृत्य मेले चित्त मजिला काम भोले से मुनि गीते होई बस आसिले लोमपाद देश एमंते इंद्र बरसिला राजार संतति होइला संतानहीन दशरथ तार साहार्ये पुत्र प्राप्त चतुरंग नाम रे सुत लोमपादर तहु जात ता पुत्र पृथु काक्ष हेला बृहद्रथ ताहार बळा
ତାପରେ ବୃହତ୍ କର୍ମା ହୋଇ ବୃଷଭାନକୁ ଘେନି ଦୁଇ। ବୃହ ଜନ୍ମା ସନ୍ତାନ ତାର ଜୟଦ୍ରଥ ତାର କୁମର। ବିଜୟ ତାହାର ସନ୍ତତି ଗୁଣ ସମ୍ଭୂତ ଗର୍ଭେ ଧୃତି। ଧୃତି ସନ୍ତାନ ଧୃତ ବ୍ରତ ସତର୍କ ସତ୍କର୍ମା ତାର ହେଲା ସୁତ। ଅଧିରଥ ତାର ନନ୍ଦନ ସେ ଅଧିରଥ ଏକ ଦିନ। ଗଙ୍ଗାର ତୀରେ କ୍ରୀଡ଼ା କାଳେ ଦେଖେ ମଞ୍ଜୁଷା ଭାସେ ଜଳେ। ମଞ୍ଜୁଷା ମଧ୍ୟ ଶିଶୁ ଜାତ ରାଜା ହୋଇଲା ଅତି ସୁଖୀ। ସେ ଶିଶୁ କୁନ୍ତି ଗର୍ଭେ ଜାତ କୁନ୍ତି ତାହାକୁ କଲା ତ୍ୟକ୍ତ। ସେ ରାଜା ନିସନ୍ତାନ ଥିଲା ଶିଶୁ ପୁତ୍ରକୁ ସେ ପାଳିଲା। କନ୍ୟା କାଳରେ ଜନ୍ମିଥିଲା କାନିନ ସଂଜ୍ଞା ତେଣୁ ହେଲା। ସେ ଅଧିରଥର ନନ୍ଦନ ନାମ ତାହାର ହେଲା କର୍ଣ୍ଣ। ବୃଷସେନ ତାହାର ସୁତ ଏବେ ତୁ ଶୁଣ ନର ନାଥ। ବୃହର ତହୁଁ ବଭ୍ରୁ ଜାତ ତା ସୁତ ସେ ତୁ ନାମେ ଖ୍ୟାତ। ଆରବ୍ଧ ତାହାର କୁମର ତା ସୁତ ହୋଇଲା ଗାନ୍ଧାର। ତାର ତନୟ ହେଲା ଧର୍ମ ଧୃତି ତା ତହୁଁ ହେଲା ଜନ୍ମ। ଦୁର୍ମଦ ତାହାର ସନ୍ତତି ତହୁଁ ପ୍ରଚେତା ଉତ୍ତପତି। ତାହାର ହେଲେ ସତ ସୁତ ଉତ୍ତର ଦିଗେ ଉପସ୍ଥିତ। ମେଛଙ୍କ ମଧ୍ୟେ ହୋଇ ରାଜା ସୁଖେ ପାଳିଲେ ମେଛ ପ୍ରଜା। ଦୁର୍ବସୁ ତହୁଁ ବହ୍ନି ଜାତ ଭର୍ଗ ତାହାର ହେଲା ସୁତ। ତହୁଁ ଜନ୍ମିଲା ଭାନୁମାନ ତ୍ରିଭାନୁ ତାହାର ନନ୍ଦନ। ତ୍ରିଭାନୁ ତହୁଁ ହେଲା ଜନ୍ମ ଉଦାର ମତି କରନ୍ଦମ। ତହୁଁ ମରୁତ ଜନମିଲା ସେ ରାଜା ନିସନ୍ତାନ ହେଲା। ପୁରୁବଂଶରେ ହୋଇ ଜାତ ଜାନାମ ଅଟଇ ଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର ସେ ପୁଣି ରାଜା ଲୋଭେ ଗ୍ରସ୍ତ। ପୁଣି ଯେ ବଂଶେ ପ୍ରବେଶିଲା ଉଭୟ ରାଜ ଭୋଗ କଲା। ଏମନ୍ତେ ପୁରୁ ବଂଶ ସେତେ କହିଲି ବଂଶାନୁଚରିତେ। ଏବେ ତୁ ଶୁଣ ଯଦୁନାଥ ସେ ଯଦୁ ବଂଶର ଚରିତ। ଯେ ବଂଶେ ପ୍ରଭୁ ଭାବଗ୍ରାହୀ ଜନ୍ମିଲେ ବିଷ୍ଣୁ ରୂପ ବହି। ଏଣୁ ଯଦୁ ବଂଶ ଶୁଣନ୍ତେ ପାପ ନ ରହେ ହୃଦଗତେ। ଯଦୁ ରାଜାର ଚାରି ସୁତେ ଶୁଣ ତାହାଙ୍କ ନାମ ଯେତେ। କୁଷ୍ଠ ନଳ ସହସ୍ର ଜିତ ରିପୁ ନାମେ ଚାରି ସୁତ। ସହସ୍ର ଜିତ ତହୁଁ ଜାତ ଶତଜିତ ନାମରେ ସୁତ। ତହୁଁ ଜନ୍ମିଲେ ସୁତ ତିନି ରୂପ ଲାବଣ୍ୟ ଗୁଣ ଘେନି। ଯେ ମହାମୟ ରେଣୁ ହୟ ହୟ ନାମେ ମହାଶୟ। ଧର୍ମ ଯେ ହଇ ହୟ ସୁତ ନେତ୍ର ତାହାର ବଂଶେ ଜାତ। କୁନ୍ତି ତାହାର ପୁତ୍ର ହୁଏ ସହଞ୍ଜି କୁନ୍ତିର ତନଏ। ମହିଷ୍ମାନ ତାର ସନ୍ତାନ ତା ପୁତ୍ର ହେଲା ଭଦ୍ରସେନ। ଭଦ୍ରସେନର ତହୁଁ ଜନ୍ମି ଦୁର୍ମଦ ଧନ କଏବେନି। କୃତାଗ୍ନି କୃତ ବୀର୍ଯ୍ୟ ଘେନି କୃତ ବର୍ମାଙ୍କୁ ଘେନି ତିନି। କୃତଜା ଚତୁର୍ଥ ହୋଇଲା ଏ ଚାରି ଧନ କର ବଳା। କୃତ ବୀର୍ଯ୍ୟ ସୁତ ଅର୍ଜୁନ ଶପଥ ଦୀପେ ସେ ରାଜନ। ଦତ୍ତାତ୍ରେୟଙ୍କୁ ସେବା କରି
ଯୋଗେ ହୋଇଲେ ଅଧିକାରୀ। ସେ କୃତ ବୀର୍ଯ୍ୟର ମହିମା କେ କହିପାରେ ଗୁଣ ସୀମା। ଉଭୟ ବଂଶେ ରାଜା ଯେତେ ତପସ୍ୟା ଯଜ୍ଞ ଦାନ ମତେ। ନାନା ପ୍ରକାରେ ଯେତେ ସାଧି ଅଣିମା ଆଦି ଅଷ୍ଟନିଧି। 50 ସହସ୍ର ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ତାହାର ସମୟ ସଂସାରେ କେହି ନହିଲା ଅଧିକାର। ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲେ ନିଧନ। ତାହାଙ୍କ ମଧ୍ୟେ 5 ସୁତ କ୍ଷତ୍ରିୟ ବଳେ ସେ ଉଦିତ। ଜୟଧ୍ୱଜ ସେ ସୁରସେନ ବୃଷଭ ମଧୁ ବିଦ୍ୟମାନ। ଉଦିତ ଅଟଇ ପଞ୍ଚମେ ଐରି କମ୍ପନ୍ତେ ଜାନାମେ। ଜୟଧ୍ୱଜର ତହୁଁ ଜାତ ନାମ ତା ତାଳ ଜଙ୍ଘ ଖ୍ୟାତ। ସତେ ନନ୍ଦନ ତାର ହୁଏ ତାଳ ଜଙ୍ଗ ନାମକୁ ବହେ। ଏ ଯେ କ୍ଷତ୍ରିୟ ବୀର ସୁତ ସଗର ତାଙ୍କୁ କଲେ ହତ। ତାହାଙ୍କ ମଧ୍ୟେ ହୁ ଜ୍ୟେଷ୍ଠ ନାମ ତାହାର ବିତିହୋତ୍ର। ମଧୁର ତହୁଁ ହେଲେ ଜାତ ବୃଷ୍ଣିକ ଘେନି ସତେ ସୁତ। ତାହାଙ୍କ ମଧ୍ୟେ ବୃଷ୍ଣି ଜ୍ୟେଷ୍ଠ ଗୁଣରେ ଥିଲା ସେହୁ ଶ୍ରେଷ୍ଠ। ମାଧବ ବୃଷ୍ଣି ଯେ ଯାଦବ ବଂଶ ନାମେ ଘୋଷେ ମାଧବ। ଯଦୁପୁତ୍ର କୋଷ୍ଠର ବୀଜେ ବୁଝି ନ ବାନ ଯେ ଉପୂଜେ। ତା ପୁତ୍ର ସ୍ୱାହିତ ହୋଇଲା ବିଶବ୍ଦ ଅଟେ ତାର ବଳା। ତାର କୁମର ଚିତ୍ରରଥ ଶଶବିନ୍ଦୁ ତାହାର ସୁତ। ସେ ମହାଯୋଗୀ ମହାଭୁଜ ଭୁବନ ତେଜି ତାର ତେଜ। 10 ସହସ୍ର ତାର ନାରୀ ଅଶେଷ ଯଶେ ଅଧିକାରୀ। ନାରୀ ଗୋଟିକେ ଲକ୍ଷେ ସୁତ ଶଶବିନ୍ଦୁର ଯେତେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ କୁମାର ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟେ ଶ୍ରେଷ୍ଠ ସୁତ ପୃଥୁଶ୍ରବା ନାମରେ ଖ୍ୟାତ। ପୃଥୁ କୀର୍ତ୍ତି ଅଟେ ପ୍ରଧାନ ପୁଣ୍ୟ ଯଶା ତାର ସମାନ। ଏ ରୂପେ ତାର ଷଡ଼ ସୁତେ ବିଖ୍ୟାତ ହୋଇଲେ ଜଗତେ। ଧର୍ମ ଯେ ପୃଥୁଶ୍ରବା ବଳା ତହୁଁ ସନା ଜନମିଲା। ଅଶ୍ୱମେଧର ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ସତ। ରୁଚିକ ନାମେ ତାର ସୁତ ତାର କୁମର 5 ଜାତ। ପୁରୁଜିତ ରୁକ୍ମ ରୁକ୍ମେୟୁ ପୃଥୁ ଜାମାଘ 5 ଏହୁ। ଜାମାଘା ପତ୍ନୀ ଶୈବା ଥିଲା ତା ଗର୍ଭେ ସନ୍ତତି ନ ହେଲା। ଜାମାଘ ତାକୁ କରି ଭୟ ନ କଲା ଦାର ପରିଗ୍ରହ। ଜାମାଘ ଭାର୍ଯ୍ୟା ବଶ ହୋଇ କେବେ ହେ ପୁତ୍ର ନ ଲଭଇ। ସେ ରାଜା ଦିଗ ବିଜେ କରି ଅନେକ ରିପୁରାଜ ମାରି। ନାନା ପ୍ରକାରେ ରିପୁଜିଣୀ ଅନେକେ ଧନ ରତ୍ନ ଆଣି। କନ୍ୟାଏ ପାଇ ରୂପ ରାଶି ତାହାର ସଙ୍ଗେ ରଥେ ବସି। ମିଳିଲା ଆପଣା ଭୁବନେ ଅନେକ ବାଦ୍ୟ ନାଦ ଶୁନେ। ସବ୍ୟାନା ମେଣ ତାର ରାଣୀ ଉତ୍ସବ ବାଦ୍ୟ ନାଦ ଶୁଣି। ମନ୍ଦିର ହୋଇଲା ବାହାର ଭୂଷିତ ନାନା ଅଳଙ୍କାର। ରଥକୁ ଚାହିଁବେନି ଡୋଳେ କନ୍ୟାଏ ଅଛି ତାର କୋଳେ। ଅତି ସୁନ୍ଦର ତାର ତନୁ ଦେଖି ପାଇଲା ହୃଦେ ମନ୍ୟୁ।
ବୋଇଲା ରାଜ ମୁଖ ଚାହିଁ ଏ କନ୍ୟା ପାଇଲୁ ତୁ କାହିଁ। ସବ୍ୟା ବଚନ ଶୁଣି ରାଏ ହୃଦେ ପାଇଲେ ମହାଭଏ। ବୋଇଲେ ମଧୁର ଉତ୍ତର ଏ କନ୍ୟା ବଧୂ ଯେ ତୋହର। ସବ୍ୟା ବୋଇଲା କୋପ ବହି ଏ ଜନ୍ମେ ତୋର ପୁତ୍ର ନାହିଁ। ଆଣିଲୁ ଶପଥଣି ଅର୍ଥେ ଏବେ ତୁ ଭଣ୍ଡୁ ମୋ ଗ୍ରତେ। ଶୁଣି ସେ ଶୈବ୍ୟାର ବଚନ ମଧୁର ବୋଇଲେ ରାଜନ। ଏବେ ଯେ ପୁତ୍ର ଉପୁଜିବ ଏ କନ୍ୟା ଯେ ବିବାହ ହୋଇବ। ଅନେକ ହୋଇବ ମୋ ବଂଶ ତା ଶୁଣି ଶୈବ୍ୟା ହେଲା ତୋଷ। ଭୁବନେ କଲା ସେ ପ୍ରବେଶ ମନରେ ହୁଅଇ ହରଷ। ଏମନ୍ତେ ଭାବି କର୍ମେ ପୂର୍ବେ ପୁତ୍ର ହୋଇଲା ଶୈବ୍ୟା ଗର୍ଭେ। ସୁନ୍ଦରେ ଜଗତ ମହିଳା ବିଦର୍ଭ ନାମ ତାକୁ ଦେଲା। ସେ କନ୍ୟା ପୁତ୍ରେ ବିବାହ କଲା ଶୁଣ ହୋ ଗୋବିନ୍ଦର ଲୀଳା। ବୋଲଇ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନେ ଜନେ ହା ଭାବ ଏ ଘୋର ସଂସାର ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାं ନବମ ସ୍କନ୍ଧେ ବଂଶାनुचरिते नाम त्रयोविंश अध्याय। चतुर्विंश अध्याय। श्री शुक उवाच शुण राजन कुरु वीर विदर्भ जामाघ कुमर। जे महाराजा कुल जिणी से कन्या घरे थिला पुणी। से कन्या विदर्भे बरिला ता गर्भे पुत्र उपुजिला। प्रथमे कृश प्रथवेनी तृतीय रोम पाद घेनी। बभुजे रोम पाद सुत कृति ताहार बीर्जे जात। उषक ताहार नंदन तातहु चेदी उत्पन्न। चेदीर वंशे जन्म होई स्वधर्मे पालिले मही। क्रुथर पुत्र कुंती नाम वृष्णि जे तार वंश धाम। निवृत्ति वृष्णि तहु जात दशार हेला तार सुत। व्योध जे ताहार संतति तहु जी मुत उत्पत्ति। विकृत ताहार नंदन तहु भीमरथ जनम। ताहार सुत नवरथ तहु दशरथ संभूत। शकुनी ताहार तनये करम्भ पुत्र तार हुए। तार तनय देवरात तार महिमा प्रमित। ता सुत देव क्षेत्र नाम सुंदर पणे गुण धाम। मधु ताहार वंशे जात तातहु कुरु विंश ख्यात। कुरु वंशरे अनुसूत ताहार पुत्र पुरुहोत्र। ताहार आयु नामे सुत तातहु होइला सातोत। ताहार हेले पुत्र सात शुण कहिबा परीक्षित। भोज नाम भोजी दिव्यक वृष्णि देवा वृद्ध अंधक। महाभोज ए सप्त नामे एक अनेक गुण धामे। भोजमानर पत्नी दुई आद्यार तिनि सुत होई। निम्लटी दृष्टि जे कषण परीक्ष कहूँ तोते शुण। द्वितीय पत्नी गर्भे जात होइले तार तिनि सुत। शतजित सहस्राजित
ଅୟୁତ ଜିତ ତିନି ଭ୍ରାତ ବତୃଜେ ଦେବ ବୃଦ୍ଧ ସୁତ ଶୁଣ ହୋ ତାହାର ଚରିତ ସମୀପେ ଯେତେ ଗୁଣ ଗୁଣୀ ଅଧିକେ ଦୂରେ ପରିମାଣୀ ମନୁଷ୍ୟ ମଧ୍ୟେ ବଭ୍ରୁ ଶ୍ରେଷ୍ଠ ଦେବା ବୃଦ୍ଧକ ଦେବ ଇଷ୍ଟ ଏ ଦୁଇ ପୁରୁଷଙ୍କ କୂଳେ ଯେତେ ତରିଲେ ଭବ ଜଳେ କାହାର ବୋଲେ ସଂଖ୍ୟା କରି ଶୁଣୁ ମୁଁ କହେ ଯେତେ ପାରି ଷୋଡ଼ଶହସ୍ର ପଞ୍ଚଷଷ୍ଟି ପୁଣି ଅଧିକ 8 ଗୋଟି ଘୋର ସଂସାରୁ ତରି ଗଲେ ନିଶ୍ଚଳେ ମିଳିଲେ କୈବଲ୍ୟେ ସାତତ ବଂଶେ ଉତ୍ପନ୍ନ ମହାଭୋଜତା ଅଟେ ନାମ ଅତି ଧାର୍ମିକ ମହାଭୋଜ ଅକଳଙ୍କ କଲା ସରୋଜ ଯେତେ ଉପୁଜିଲେ ତା ବଂଶେ ପ୍ରତ୍ୟକ୍ଷ ନାରାୟଣ ଅଂଶେ ବୃଷ୍ଣିର ସୁମିତ୍ର ନନ୍ଦନ ଅପରେ ସୁଧାଜିତ ନାମ ତାହାର ସନ୍ତତି ଯେ ସିନି ଅନମିତ୍ରକୁ ଘେନିବେନି ଅନମିତ୍ରର ପୁତ୍ର ବିଘ୍ନ ତା ଅଂଶେ ଦୁଇ ପୁତ୍ର ଜନ୍ମ ପ୍ରସନ୍ନ ଶକ୍ରାଜିତ ନାମ ହୋଇଲେ ତାର ଗୁଣ ଧାମ ହେ ନୃପ ଶୁଣ ମନ ଦେଇ ଏବେ ସିନିର ବଂଶ କହି ସତ୍ୟକ ସିନିର ନନ୍ଦନ ତାର ତନୟ ଯୁଯୁଧାନ ଜୟ ତାହାର ଅଂଶେ ଜନ୍ମ ତାର ସନ୍ତତି ହୋଇ ପୁଣ ଯୁଗନ୍ଧର ତାହାର ସୁତ ଏମାନେ ସିନି ବଂଶେ ଖ୍ୟାତ ଅନମିତ୍ରର ବୃଷ୍ଣି ନାମ ଯେ ପୁତ୍ର ଥିଲା ବିଦ୍ୟମାନ ସଂକଳ୍ପ ଚିତ୍ର ରଥ ଜନ୍ମି ସଫଳ୍ପ ନାରୀ ସେ ରନ୍ଧିନି ତା ଗର୍ଭେ ଅକ୍ରୂର ସହିତ ଜନମ ହେଲେ ବୀରସୁତ ଅଛି ବିନତି ଗୁଣ ଧାମ ଶୁଣ ହୋ ତାହାଙ୍କର ନାମ ହେ ନୃପ ଶୁଣ ମନ ଦେଇ ଏବେ ସିନିର ବଂଶ କହି ସତ୍ୟକ ସିନିର ନନ୍ଦନ ତାର ତନୟ ଯୁଯୁଧାନ ପ୍ରତିବାହୁ ଏହା ଦ୍ୱାଦଶ ପରେ ଅକ୍ରୂର ବୃଷ୍ଣି ବଂଶ ଆବର ଏକ କନ୍ୟା ଥିଲା ସୁଚାରୀ ନାମ ତାର ହେଲା ଅକ୍ରୂର ପୁତ୍ର ଦେବବାନ ଅପର ଉପଦେଶେ ନାମ ଚିତ୍ରରଥର ବହୁ ସୁତ ତିନି ଭୁବନେ ହେଲେ ଖ୍ୟାତ ପୃଥୁ ଯେ ବିଦୁରଥ ଆଦି ଏଣୁ ବୃଷ୍ଣି ବଂଶ ସମ୍ପାଦି କୁକୁର ସୂଚି ଭଜମାନ କମ୍ବଳ ବରିଷ ଏ ଜାଣ ଏ ଚାରି ଅନ୍ଧକର ସୁତ ବୃଷ୍ଣି ବଂଶ ନାମରେ ଖ୍ୟାତ କୁକୁର ସୁତ ବହ୍ନି ନାମ ତାହାର ତନୟ ବିଲୋମ କପୋତ ରୋମା ତାର ସୁତ ତା ପୁତ୍ର ଅନୁ ନାମେ ଖ୍ୟାତ ତୁମ୍ବୁରୁ ଅଟେ ସଖା ତାର ଅନ୍ଧକ ଅନୁର କୁମର ଦୁନ୍ଦୁଭି ଅନ୍ଧକର ସୁତ ଅବିଦ୍ୟା ତାହାର ପତ୍ୟ ଅବିଦ୍ୟା ଅଂଶେ ଉତ୍ପନ୍ନ ପୁନର୍ବସୁ ନାମେ ସନ୍ତାନ ତାହାର କନ୍ୟା ପୁତ୍ର ହୋଏ ଆହୁକ ଆହୁକି ବୋଲାଏ ଦେବକ ଉଗ୍ରସେନ ଦୁଇ ଆହୁତ ତହୁଁ ଜାତ ହୋଇ ଦେବକ ପୁତ୍ର ଚାରି ହୁଏ ନାମ ତାହାଙ୍କ ଶୁଣ ରାଏ ଦେବଦାନ ଯେ ଉପଦେବ
ତୃତୀୟେ ହୋଇଲା ସୁଦେବ, ଦେବବର୍ଦ୍ଧନ ଯେ ଚତୁର୍ଥ, ଏ ଚାରି ଦେବକର ସୁତ। ଏପରେ ସାତ କନ୍ୟା ତାର, ନାମ ଯା ଶୁଣ ନୃପବର। ପ୍ରଥମେ ଧୃତ ଦେବା ହେଲା, ପରେ ଶାନ୍ତି ଦେବୀ ଜନ୍ମିଲା। ଉପଦେବା ଶ୍ରୀଦେବୀ ବିନି, ଦେବରକ୍ଷିତା କନ୍ୟା ଘେନି। ସହଦେବା ଦେବକୀ ତୁଲେ, ଏମନ୍ତ ସାତ କନ୍ୟା ହେଲେ। ଦେବକ ସାତ କନ୍ୟା ନେଇ, ବସୁଦେବଙ୍କୁ ବିଭା ଦେଇ। ଏବେ ହୋ ଶୁଣ ନରନାଥ, ଉଗ୍ରସେନର ଯେତେ ସୁତ। କଂସ ସୁନାସନ କ୍ରୋଧକ, କଙ୍କସଙ୍କୁ ସୁବାଳକ। ରାଷ୍ଟ୍ରପାକ ଧୃଷ୍ଟ ସହିତ, ତୁଷ୍ଟିମାନ ନାମ ଯେ କୁଶ। କଂସ କଂସାବତୀ ଯେ କଙ୍କା, ସରଭୁଜେ ରାଷ୍ଟ୍ରପାତିକା। ଉଗ୍ରସେନର କନ୍ୟା ଏତେ, ଦେବ ଭାରି ଯାଙ୍କ ସହିତେ। ଏ କନ୍ୟା ବରି ବେଦ ମତେ, ବସୁଦେବ ଅନୁଜ ଯେତେ। ବିବାହ କଲେ ସୁଧ ବେଳେ, ଉଚିତ ଗ୍ରହ ଧର୍ମ କାଳେ। ଚିତ୍ରରଥର ତହୁଁ ଜାତ, ନାମ ତା ଅଟେ ବିଦୁରଥ। ଶୁଣ ବିଦୁରଥ ନନ୍ଦନ, ତାର ତନୟ ଭଜମାନ। ସିନେ ତାର ହୁଏ ଆତ୍ମଜ, ସିନେର ପୁତ୍ର ହେଲା ଭୋଜ। ରୁଦିକ ଭୋଜ ବଂଶେ ଜନ୍ମି, ତାହାର ହେଲେ ପୁତ୍ର ତିନି। ଦେବମାଢ଼ ପ୍ରଥମ ସୁତ, ତାପରେ ଶତଧନୁ ଜାତ। ଦେବମେଢ଼ର ସୁର ସୁତ, ରୁଦିକ ଅଂଶରୁ ସମ୍ଭୂତ। କୃତବର୍ମା ତୃତୀୟ ସୁତ, ତା ପତ୍ନୀ ମାରିଷା ବିଖ୍ୟାତ। ସୁର ଯେ ମାରିଷାର ଗର୍ଭେ, ଦଶ ସନ୍ତତି କଲା ଭାବେ। ବସୁଦେବ ଦେବ ଭାଗକ, ଦେବସ୍ରବସ ଯେ ଆନକ। ସଞ୍ଜୟ ଶ୍ୟାମଳ ଯେ କଙ୍କ, ସମୀକ ବତ୍ସଳ ଯେ ବୃକ। ବସୁଦେବର ଜନ୍ମ କାଳେ, ବାଦ୍ୟ ଶୁଭିଲା ଅନ୍ତରାଳେ। ସ୍ୱଭାବେ ଦେବଙ୍କ ଦୁନ୍ଦୁଭି, ଦିଗ ଆକାଶ ପୁରେ ଶୁଭି। ଏଣୁ ଏ ବିଷ୍ଣୁର ବିଧାନ, ଆନକ ଦୁନ୍ଦୁଭି ତା ନାମ। ପୁଣି ହୋଇଲେ କନ୍ୟା ପାଞ୍ଚ, ସୁନ୍ଦରୀ ସ୍ୱରୂପ ସୁସଞ୍ଚ। ପୃଥା ଯେ ଶ୍ରୁତ ଦେବୀ ବେନି, ଶ୍ରୁତ କୀର୍ତ୍ତିକ ଘେନି ତିନି। ଶ୍ରୁତ ଶ୍ରବା ରାଜାଦି ଦେବୀ, ଶୁଭ ଏ ପାଞ୍ଚ ସୁତା ଲଭି। ସୁରର ସଖା କୁନ୍ତ ଭୋଜ, ତାହାର ନଥିଲା ଆତ୍ମଜ। ଯେ ପୃଥୁ ସୁରର ଦୁହିତା, କୁନ୍ତ ଭୋଜର ହେଲା ସୁତା। ସେ କନ୍ୟା କୁନ୍ତ ଭୋଜ ଘରେ, ସୁଖେ ବଢ଼ିଲା ନିରନ୍ତରେ। ଦୁର୍ବାସା ମୁନି ଏକ ଦିନେ, ମିଳିଲେ ରାଜା ସନ୍ନିଧାନେ। ପୃଥା ତାହାଙ୍କୁ ସେବା କଲା, ଦେବହୂତି ବିଦ୍ୟା ଲଭିଲା। ବିଦ୍ୟାର ପରୀକ୍ଷା ନିମନ୍ତେ, ସୂର୍ଯ୍ୟଙ୍କୁ ଚିନ୍ତିଲା ସେ ଚିତେ। ସେ ସୂର୍ଯ୍ୟ ଦେବ ତତକ୍ଷଣ, ମିଳିଲେ ପୃଥା ସନ୍ନିଧାନ। ଦେଖି ସେ ବିସ୍ମୟ ହୋଇଲା, ବିନୟ ବଚନ କହିଲା। ହେ ଦେବ ପରୀକ୍ଷା ନିମନ୍ତେ, ତୁମ୍ଭଙ୍କୁ ଚିନ୍ତିଲି ମୁଁ ଚିତ୍ତେ। ବିଦ୍ୟା ପ୍ରୟୋଗେ ହୋଇ ବସ, ତୁମ୍ଭେ ମିଳିଲ ମୋର ପାଶ।
हे प्रभु क्षमा कर दोष मु तुम्भ चरणर दास मो मन रथ हेला पूर्ण स्वस्थाने करन्तु गमन ता बाके सूर्य तोष हेला कहन्ति कन्या मुख चाहि हो पृथा शुण मो वचन व्यर्थ न हुए मो दर्शन तोठारे करी गर्भधान आम्भे चलिबु निज स्थान जोनि नहिब तोर दुष्ट कूलरू नहिबु तु भ्रष्ट एमंत कहि दीननाथ ताठारे कले रे तपात तक्षणे जन्मिला कुमार तेजे द्वितीय दिवाकर पृथा ताहाकु बेगे नेला जलरे भसाइण देला तापरे होइला कजाहा शुण कहिबा नृप ताहा पंडु जे तोर पितामह पृथाकु कला से विवाह कारुष वृद्ध श्रवा नाम श्रुत देव कुरुर सम विवाह करि वेद मते ता गर्भे उपजिला सुते ता देखि डरे रिपु लोक ता नाम हेला दंत वक्र केकय वंशे धृत केतु से पुणी निज वंश हेतु श्रुत कीर्ति को विभा कला ता पंच सुत उपजिला ता पुत्र संतर्दन आदि स्वभावे शुण पंच निधि अवंत सुर सेना गोला राजाधि देवी विभा कला नाम ताहार जय सेन तांसे दुई पुत्र जन्म बिंद जे अनुबिंद बेनी राजाधि देवी तहु जन्मी सेदि राजा नदम घोष श्रुत श्रवाकु करी तोष तार कुमर शिशुपाल से वीर तेजे अनर्गल ताहार जन्म तोते भावे मु पुणी कहिअछि पूर्वे देव भावर से जन्मी कंसर गर्भे पुत्र बेनी प्रथमे चित्त केतु जात द्वितीय बृहद बल ख्यात देवस्र 12 बीर्जे जात कंसावतीर 2 सुत सुजीर इक्षुमान बेणी एमंते 2 पुत्र जन्मी कंकर से बंक गर्भे बड़ प्रथमे जन्म लभे तापरे सत्यजित जन्मी पुरुजित को घेनी तिनी संजय राष्ट्र पालित ही गोष दुर्मसणादि होई शुभ भूमि मातृगर्भरे पिता श्यामल रसरे हरिकेश जे हिरण्याक्ष ए दुहे जन्मिले प्रत्यक्ष मिश्र केशी अप्सरा जोगे वत्सल तुले से संसर्गे वृकादि पुत्र हेले जात से माने वत्सकर सुत वृक दुर्वाक्षर मिलने तक्ष नामरे पुत्र जन्मे पुष्कर माल आदि पुत्र वृकर से हेला जात समीक पति सौदामिनी सुमित्रा ता गर्भे जनमी अर्जुन पालादि तनुजे जन्मिले समीकर बीर्जे कर्णिका नकर मेले ऋतधाम को प्रसविले पुणे जय नामे नंदन
ଆନକ ଅଂଶେ ଉତ୍ତପନ ପୌରବୀ ରୋହିଣୀର ତୁଲେ ଭଦ୍ର ମଦିରା ଚାରି ହେଲେ ରୋଚନା ଇଳାର ସହିତେ ଦେବକୀ ଆଦି ନାରୀ ଯେତେ ବସୁଦେବର ନାରୀ ଗଣେ ପ୍ରଧାନ ଅଟନ୍ତି ଏମାନେ ରୋହିଣୀ ଗର୍ଭେ ବଳଦେବ ଗଦାସାରଣର ସମ୍ଭବ ଦୁର୍ମଦ ବିପୁଳ ସହିତ ଧ୍ରୁବକୃତାରି ହେଲେ ଜାତ ପୌରବୀ ଗର୍ଭରେ ସୁଭଦ୍ର ଭଦ୍ର ବାହୁ ଯେ ଦୁର୍ମ ଭଦ୍ର ଭୂତ ଆଦି ବାର ନନ୍ଦନ ବସୁଦେବର ଅଂଶେ ଜନ୍ମ ନନ୍ଦ ଉପନନ୍ଦ ଏବେନି କୃତକ ସୁରାଦିଙ୍କୁ ଘେନି ବସୁଦେବର ଏ ସନ୍ତତି ମଦିରା ଗର୍ଭେ ଉତ୍ତପତି ଭଦ୍ରର ଉଦରେ ସମ୍ଭୂତ କେଶୀ ନାମରେ ଏକ ସୁତ ବସୁଦେବର ଔରସରେ ପୁଣି ସେ ରୋଚନା ଉଦରେ ହସ୍ତ ହେ ମାଙ୍ଗାଦି ସହିତେ ଜନ୍ମ ଲଭିଲେ ବହୁ ସୁତେ ଉରୁବଳକାଦି ପୁତ୍ର ଶ୍ରେଷ୍ଠ ସେ ଯଦୁ ବଂଶରେ ଗରିଷ୍ଠ ସେମାନେ ଇଳା ଗର୍ଭେ ଜାତ ବସୁଦେବଙ୍କର ପତ୍ୟ ବିପୃଷ୍ଠ ନାମେ କବଳା ଧୃତ ଦେବର ତହୁଁ ହେଲା ପ୍ରସମ ପଥିକକୁ ଘେନି ଶାନ୍ତି ଦେବୀର ଗର୍ଭେ ଜନ୍ମି କଳ୍ପ ବର୍ଷାଦି ଦଶ ସୁତ ଉପଦେବା ଗର୍ଭୁ ସମ୍ଭୂତ ବସୁହଂସ ଦୁଇ ସହିତ ସ୍ୱର୍ଗସାଦି ଷଡ଼ସୁତ ଶ୍ରୀଦେବୀ ପତ୍ନୀ ପ୍ରସବିଲା ବସୁଦେବର ଏହି ବଳା ଗବାଦି ନବ ସନ୍ତାନ ଦେବରକ୍ଷିତା ଗର୍ଭେ ଜନ୍ମ ଅଷ୍ଟବର୍ଷଙ୍କୁ ପାଇ ସୁତ ଧର୍ମେ ଯେ ମନ୍ତେ ହୃଷ୍ଟ ଚିତ୍ତ ସେ ରୂପେ ବସୁଦେବ ହୃଷ୍ଟ ହୋଇଲେ ପାଇ ପୁତ୍ର କଷ୍ଟ ଶ୍ରୁତ ଦେବାର ନାମେ ଖ୍ୟାତ ସହଦେବର ଗର୍ଭଜାତ ଦେବକୀ ଗର୍ଭରେ ସମ୍ଭୂତ ବସୁଦେବଙ୍କ ଅଷ୍ଟସୁତ ପ୍ରଥମେ ହୋଇ କୀର୍ତ୍ତିମାନ ପରେ ସୁସେନ ଭଦ୍ରସେନ ରଜସମଦନ ସହିତେ ଭଦ୍ରକୁ ଘେନି ଷଷ୍ଠ ସୁତେ ସପ୍ତମ ସୁତ ସଂକର୍ଷଣ ଅଷ୍ଟମେ ହରି ହେଲେ ଜନ୍ମ ଦେବକୀ ଗର୍ଭେ ଅଷ୍ଟସୁତ ବସୁଦେବଙ୍କ ତହୁଁ ଜାତ ପୁଣି ସେ କନ୍ୟାଏ ଜନ୍ମିଲା ସୁଭଦ୍ରା ନାମ ତାର ହେଲା ସେ ତୋର ଅଟେ ପିତାମହୀ ଏବେ ତୁ ଶୁଣ ନର ସାଇ ଯେ କାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୋଇ ଉଦୟ ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ ଏ ହରି ମାୟାର ନିୟନ୍ତା ସଙ୍ଗରହିତ ସର୍ବକର୍ତ୍ତା ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ରୂପରେ ଥାଏ ନିତ୍ୟ ମାୟାରେ ଖେଳଇ ଜଗତେ
जन्म कर्मादि प्राणी हिते तामाया चेष्टा जीव पक्षे अनुग्रह रूप प्रत्यक्षे सृष्टि स्थिति लय कारण जीवर मोक्षर निदान असंख्य खोहिणी पति असुर जन्मिले खीति राज चिन्ह करी धारण पृथ्वी कले आक्रमण पृथ्वी भाराक्रांत होई धारणे समर्थन होई भाराहरण अर्थे हरि जगते नाना रूप धरी हे नृप शुण एक चित्ते से हरि महिमा जे मन्ते निज इच्छारे अवतरी असुर गण को संगारी देवे न पांति जार अंत तार माया रे होई भ्रांत से संकर्षण सहिते लीला रे विहरे जगते यद्यपि सर्वशक्तिमान अटई श्री मधुसूदन संकल्प मात्रे भूमि भार हरणे समर्थ ताहार तथापि भक्तंकर हिते ता अवतार ए जगते कଳି जुगरे भक्त जेते ताहांक अनुग्रह अर्थे पवित्र जस कर्म मान विस्तार कले भगवान जस स्मरणे तम ध्वंस सकल शोक हुए नाश श्रेष्ठ पवित्र तीर्थ व्रत साधु जनक कर्णामृत स्रोत अंजलि पथे पान करे जे एक बार जन कर्म वासना क्षय दक्ष से नर हुई प्रत्यक्ष से हेतु भोर दृष्टि जेते अंधक मधुर सहिते सुरसेन दर्शाहवादि कुरु संजय जे प्रसिद्धि आवर पंडु वंश जेते गान करन्ति जस नित्य तार चरित हृदय चिन्ति स्वच्छन्दे सुखे विहरन्ति से प्रभु देव भगवान ताहांको हुए सुप्रसन्न स्निग्ध मधुर मंद हासे उदार वचन विलासे दशम विक्रम लीला रे सर्वांग सुंदर शरीरे ताहांको करी आनंदित से माने माया रे मोहित कर्णरे मकळ कुंडल सुंदर कपोल जुगल विलास हासे मुख शोभा किय बा पटांतर देवा नित्य ताहार मुख देखी से नर नारी हेले सुखी तथापि से मानक नेत्र
कदापि नुहे परितृप्त भुवन मोहन सुंदर रूप ताहांक मनोहर निमेष मात्र न देखिले दुखित हुअन्ति विकले निमेष कर्ता निमि प्रति कोपे से अपेक्षा करन्ति हे नृप शुणत सचिते अद्भुत कर्म तार जेते से कृष्ण निज रूप घेनी वसुदेवर गृहे जन्मी ब्रज को कले से गमन सेठारे रही किछि दिन तांको पाई ब्रजबासी सुखे बंचन्ति दिवानिसी कले जे कार्य अद्भुत रिपु पक्षंकु कले हत गोपवासिंक प्रयोजन समस्त कले से साधन से वसुदेव घरे हरि जन्मिले नर देह धरी उद्धरी धरणीर भार जे रूप देखी देवासुर पशु मनुष्य आदि जेते शरीर धरिण जगते कीट पतंग आदि करी जे रूपे देखी गले तरी तार महिमा के बा कही पारिब नर देह बही बोलई विप्र जगन्नाथ नवमे वंशानुचरित सुजन जने शुणी भक्ति हृदय परिमाणी ए भव जळु तरी जीव जहा न लभे ब्रह्मा शिव से हरि चरित सुमर तांको चरण रे किंकर इति श्रीमद्भागवते महापुराणे पारमहंस्यां संहितायां वैयासिक्यां नवमस्कन्धे वंशानुचरिते नाम चतुर्विंशोऽध्याय भीमस्यापि रणे भंग मुनिरपि मतिभ्रम यदि शुद्धम अशुद्धम वा मम दोष न विद्यते। नवम स्कंध समाप्त। जय जगन्नाथ।